ଚାଷ ବାହାନାରେ ଚାଲିଛି ବେଆଇନ ଗଚାଲାଣ। 5ଟି ଗୋରୁକୁ ଉଦ୍ଧାର କରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ମଡ଼ା ଥାନା ଅନ୍ତର୍ଗତ ଘରୁମା ପଞ୍ଚାୟତ ରାସ୍ତା ହୋଇ 5ଟି ଗୋରୁକୁ ପିଟି ପିଟି ନେଉଥିବାର ଗ୍ରାମବାସୀମାନେ ଦେଖି ଗୋରୁଗୁଡ଼ିକୁ ଅଟକ ରଖି ଥାନା ଅଧିକାରୀ ସୁମି ସରେନଙ୍କୁ ଖବର ଦେଇଥିଲେ। ଶ୍ରୀ ସରେନଙ୍କ ନିର୍ଦ୍ଦେଶ କ୍ରମେ ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପୋଲିସକୁ ଦେଖି ଜଣେ ବେପାରୀ ଚମ୍ପଟ ମାରିଥିଲା। ତେବେ ପୋଲିସ ଘଟଣାସ୍ଥଳରୁ 5ଟି ଗୋରୁକୁ ଉଦ୍ଧାର କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଅଟକ ବେପାରୀମାନେ ହେଲେ ଉକ୍ତ ଥାନା ଅନ୍ତର୍ଗତ ଧବା ଗୋବିନ୍ଦପୁରର ଶେଖ୍ ରୁସ୍ତୁମାରୀ ଏବଂ ଛଟାଇପୁରର ଶେଖ୍ ଜଫର। ଶେଖ୍ ରୁସ୍ତୁମାରୀଙ୍କ କହିବା ମୁତାବକ ସେ ବାଲୁଚୁଆର ଜଣଙ୍କ ଘରୁ 69,500 ଟଙ୍କା ଦେଇ 2ଟି ଗୋରୁକୁ ଚାଷ କାର୍ଯ୍ୟ ପାଇଁ କିଣିଥିବା ବେଳେ ଅନ୍ୟ 3ଟି ଗୋରୁ ତାଙ୍କର ନୁହନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନଙ୍କୁ ଏ ବାବଦରେ ପଚାରିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଗୋରୁ କିଣା ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନଥିବା ବେଳେ ଅଟକ 2 ଜଣଙ୍କୁ ହଟିବା ନୋଟିସ୍ ଦେଇ ଛାଡ଼ି ଦିଆଯାଇଥିବା କଥା କହିଛନ୍ତି। ତେବେ ଗୋ ସେବକ ବୁଦ୍ଧେଶ୍ୱର ବେହେରା କହିଛନ୍ତି, ପ୍ରତିଦିନ ମାଫିଆମାନେ ଚାଷ ବାହାନାରେ ଚଲାଇ ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗକୁ ନେଉଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗୋରୁଗୁଡ଼ିକୁ କିଣୁଥିବା ବେପାରୀ ଜଣକ। ଆପଣଙ୍କ ନାଁଟା କେଉଁଠୁ ସବୁ ଗାଈ ଆଣୁଥିଲେ ଆପଣ? ଆଉ କାହିଁକି ନିଆଉଥିଲା? କେତେ ଦିନ ଆଣି ଆପଣ ଗାଈ ବେପାର କରୁଛନ୍ତି? ବେପାରଟା କେତେ ଦିନ ଆଣି କରୁଛନ୍ତି ଆପଣ? ଏଠି କିଏ ଆପଣଙ୍କୁ ପ୍ରୋଟେକ୍ସନ ଦିଅନ୍ତି? ଏ ଲୋକାଲରେ କିଏ ପ୍ରୋଟେକ୍ସନ ଦିଅନ୍ତି? କ'ଣ ଭାକନା?